ସମାଧାନ କରିବା ପାଇଁ ଏବଂ ଆମେ ବାରମ୍ବାର ମଧ୍ୟ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଥିଲୁ ରାସ୍ତା ରୋଗରୁ ନିବୃତ୍ତ କରିବା ପାଇଁ, କିନ୍ତୁ ଆମର ଇନ୍ଷ୍ଟ୍ରାକ୍ସନ୍କୁ ମାନେ କ୍ୟାରିୟର୍ ଖାତିର କରିନଥିଲେ। ତଥାପି ଆମର ମଧ୍ୟ ଗାଇଡ଼ ରହିଥିଲା ଏଇଟା ଏମିତି ସେଥିପାଇଁ ଆମର ସରକାରଙ୍କର ଅଧିକାର ଗୋଟେ ବସିକି ଚାଲିଛି ଆମର କଥାବାର୍ତ୍ତା। ହଠାତ୍ ସମ୍ପୃକ୍ତ ଗୋଟେ ନିଆଁ ଲଗାଇ ସେ ଗାଡ଼ିରେ ନିଆଁ ଲଗାଇ ଦେଲା ପରେ ସେ ପାଖରେ ଗୋଟେ କ୍ୟାମେରା ନ ଜଣେଇବ ତାପରେ ଗୁଡ଼ାଇ ମଧ୍ୟ ଯେ ନିଆଁ ଲଗାଇଥିଲେ ଗୋଟେ ଗୁଡ଼ା ଗୋଟେ କରିବା ପଛରେ ଯେ ଗୋଡ଼ିକି ପହଞ୍ଚିଛି ବର୍ତ୍ତମାନ ନର୍ମାଲ ସେ ଆସିଛି ଏବଂ ଗାଡ଼ି ଫୋନ୍ଟା ବର୍ତ୍ତମାନ ଚାଲୁ ହେଲା। ସେ କେତେ ଜଣ ଜଣାପଡ଼ା କେସ୍ରେ କ'ଣ ଆକ୍ସନ୍ ଦିଆଯିବ ଏହା ହେବ ଆଇନ ଅନୁଯାୟୀ ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।